ଏକ କୁମ୍ଭାର ମାଟିରୁ ଚିଲମ ତିଆରି କରୁଥିଲା। ସେ ମାଟିକୁ ଚିଲମର ଆକାର ଦେଇଥିଲା, କିନ୍ତୁ କିଛି ଦିନ ପରେ ସେ ତାହାକୁ ଭାଙ୍ଗିଦେଲା। ମାଟି ପଚାରିଲା, "ଆରେ କୁମ୍ଭାର, ତୁମେ ତ ଭଲ ଚିଲମ ତିଆରି କରିଥିଲ, ତାହାକୁ ଭାଙ୍ଗିଲ କାହିଁକି?" କୁମ୍ଭାର କହିଲା, "ଆରେ ମାଟି, ପ୍ରଥମେ ମୁଁ ଚିଲମ ତିଆରି କରିବାକୁ ଭାବିଥିଲି, କିନ୍ତୁ ପରେ ମୋର ମନ ବଦଳିଗଲା। ଏବେ ମୁଁ ତୋତେ ସୁରେଇ ତିଆରି କରିବି।" ଏହା ଶୁଣି ମାଟି ହସି କହିଲା, "କୁମ୍ଭାର, ମୋତେ ଖୁସି ଲାଗିଲା ଯେ ତୋର ମନ ବଦଳିଲା, କାରଣ ତୋର ତ ଜ୍ଞାନ ଉଦୟ ହେଲା, କିନ୍ତୁ ମୋର ତ ଜୀବନ ବଦଳିଗଲା। ଯଦି ମୁଁ ଚିଲମ ହେଉଥାନ୍ତି, ମୁଁ ମଧ୍ୟ ଜଳୁଥାନ୍ତି ଏବଂ ଅନ୍ୟମାନଙ୍କ, କିନ୍ତୁ ଏବେ ମୁଁ ସୁରେଇ ହେବି, ନିଜେ ଶୀତଳ ରହିବି ଏବଂ ଅନ୍ୟମାନଙ୍କୁ ମଧ୍ୟ ଶୀତଳତା ଦେବି।" ଆମେ ଶିକ୍ଷା ପାଇଲୁ ଯେ ଜୀବନରେ ସଠିକ ନିଷ୍ପତ୍ତି ନିଆଗଲେ ନିଜେ ମଧ୍ୟ ଖୁସି ରହିପାରିବୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସି ଦେଇପାରିବୁ।